ହ୍ୟାଲୋ ଏଭରିୱାନ୍, ନମସ୍କାର ଆଣ୍ଡ ହାପି ଦିୱାଲି। ତ ଆଜି ମୁଁ ଗୋଟେ ଛୋଟ ମିନି ବ୍ଲଗ୍ ବନେଇଛି, ଆମର ଦିୱାଲି କେମିତି ସେଲିବ୍ରେସନ୍ କଲୁ। ତ ବୋଉ କହିଲା ତୁ କର, ନହେଲେ ଆଗକୁ ଜାଣିପାରିବୁନି, ନୂଆ ଘରକୁ ଆସିଲୁଣି, ସବୁ ସେଲିବ୍ରେସନ୍ କର, କାଳେ ମୁଁ ମରି ମାରିଯିବି, ସବୁ ଭିଡ଼ିଓ ବନେଇକି ରଖ। ଆସନ୍ତୁ ଦେଖିବା। ବୋଉ ସକାଳୁ ସକାଳୁ ଉଠି ଭୋରୁ ଭୋରୁ ପୁରା ଭୋଜ ଥାଳି ସୂର୍ଯ୍ୟ ଦେବତାଙ୍କୁ ଟେକିକି ମୁଣ୍ଡିଆ ମାରୁଛି। ତ ତାପରେ ମୋତେ କହିଲା, ମୁଁ ଗାଧୁଆ ପାଧୁଆ କରିକି ଆସିକି ସକାଳୁ ସକାଳୁ କହିଲା କି ଗ୍ୟାସ୍ରେ, ଗ୍ୟାସ୍କୁ ଆଗ ଭଲ ଭାବରେ ପୋଛାପୋଛି ତା ପରଦିନଠୁ କରାହେଇଥିଲା, ତାକୁ ସବୁ ଦିଆ ଲଗେଇକି ସେ ଭୋଜ ଥାଳିରେ ଦିଆ ହେରିକା ଲଗା ହେଇକି ଉପରୁ ଆସିଥିଲା, ସେଇଟାକୁ ଗ୍ୟାସ୍କୁ ପୂଜା କରାହେଉଛି ଦେଖନ୍ତୁ। ତାପରେ ସେଇ ଦିଆରେ ହିଁ ଗ୍ୟାସ୍ ଲଗା ହେବ। ତ ତାପରେ ଆମର ବୋଉ କହିଲା କ୍ଷୀର ଉତୁରେଇ ଦେ ପ୍ରଥମେ, ତାପରେ ଯାଇକି ଭଲ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିକି ତୁ ଆରମ୍ଭ କରିବୁ। ମୁଁ ଗାଧେଇକି ଆସିକି ଏଇଟା କଲି। ତାପରେ ଆମର ଦେଇ ପିଣ୍ଡିରେ ପାଣି ଗ୍ଲାସ, ଦାନ୍ତ କାଠି ସବୁ ଥୁଆ ହେଇଥିଲା ଦେଖନ୍ତୁ। ତାପରେ ରୋଷେଇ ଫିନିସ୍ ହେଇଯାଇଛି। 12ଟା ପୂର୍ବରୁ ବାରିଆଡ଼େ ଦିଆହେବା ଦରକାର ଯାହା ବି ରୋଷେଇ ହେଇଥିଲା। ତ ସବୁକୁ ମୁଁ 12ଟା ପୂର୍ବରୁ ବହୁତ କୁଇକ୍ କୁଇକ୍, ଅବଶ୍ୟ ସ୍ପିଡ଼ି ଭିଡ଼ିଓ କରିଦେଇଛି, ନହେଲେ ଲମ୍ବା ହେଇଯିବ। ତ ମୁଁ ଯାଇକି ବାରିଆଡ଼େ ଦେଉଛି, ବୋଉ ଝରକାରେ ଠିଆ ହେଇକି ସବୁ ଗୋଟେ ଗୋଟେ କହୁଛି, କେବେ ମୁଁ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ତ ମୁଁ ଟିକେ ଟିକେ ଦେଉଥିଲି, ବୋଉ କହିଲା ନାଇଁ ଟିକେ ଟିକେ ଦିଅନ୍ତିନି, ଆକ୍ଚୁଆଲି ତୁ ଯାହା ନେଇଛୁ ସବୁ ଯାକ ସେଠି ଥୋଇକି ଆସିବୁ, ପଛକୁ ଅନେଇବୁନି, ମୁଣ୍ଡିଆ ମାରିକି ଠିଆ ଠିଆ ମୁଣ୍ଡିଆ ମାରିକି ପୁଣି ରିଟର୍ଣ୍ଣ ଆସିବୁ, ବ୍ୟାକ୍ କରିକି ଚାହିଁବୁନି କି କିଛି କରିବୁନି। ତ ଦେଖନ୍ତୁ ଯାହା ନେଇଥିଲି ଦୁଇଟା ପତ୍ରରେ ସବୁ ଦେଲି। ତ ମୁଁ ପଶ୍ଚିମ ଦିଗକୁ ମୁହଁ କରିକି ଠିଆ ହେଇଥିଲି, ବୋଉ କହିଲା ନାଇଁ ପତ୍ରକୁ ସବୁ ବୁଲେଇକି ପୂର୍ବ ଦିଗକୁ କର। ତାପରେ ଦିଆ ଲଗେଇଲି, ଧୂପ ତ ଲଗେଇକି ଆଣିଥିଲି, ଦିଆ ଲଗେଇଲି। ଦେଖନ୍ତୁ ଫାର୍ଷ୍ଟ ଟାଇମ୍ କଲି। ବୋଉ କହିଲା ଏଇ ଭିଡ଼ିଓ ସବୁ ରଖିଥିବୁ, ସବୁବେଳେ ଦେଖି ଦେଖିକି କରିବୁ, କାଳେ ଭୁଲିଯିବୁ। ଯାହା ଦିଆ ହେଇଥିଲା ପତ୍ରରେ ସବୁ ଆଗ ପଟରେ ରଖା ହେଲା, ପାଣି ଢାଳିକି ହାତ ଯୋଡ଼ିକି ମୁଣ୍ଡିଆ ମରା ହେବ, ଆଉ ସେଇ ଦିଆକୁ ପୁଣି ରୋଷେଇ ଘରକୁ ଅଣା ହେବ ଦେଇ ପିଣ୍ଡିରେ। ଦେଖନ୍ତୁ ଘାଣ୍ଟ ତରକାରୀ, ଏଇଟା ଖେଚୁଡ଼ି, ସେଟା ହେଉଛି ଛତୁ, ଆଉ ଏଇଟା ସାଲାଡ଼, ଆଉ କଦଳୀ ଆଳୁ ଭଜା, ଇଏ ଭାତ, ଫ୍ରାଏଡ଼ ରାଇସ୍ କରିଥିଲି, କ୍ଷୀରି, ଏତିକି ହିଁ କରିଥିଲି ସକାଳୁ ସକାଳୁ ଉଠି। ଆଉ ସବୁ ଏଠି ଯାହା ଯାହା ଦିଆ ହେଇଥିଲା ବାରିଆଡ଼େ ଏଇସବୁ ଦିଆ ହେଇଥିଲା। ପୁଣି ସେ ବାରିଆଡ଼େ ଦିଆ ସରିଲା ପରେ ଯାଇକି ଦେଇ ପିଣ୍ଡିରେ ଦିଆଯାଏ। ପୁଣି ସବୁ ସେଇ ପତ୍ରରେ ସବୁ ଜିନିଷ ସେଠି ଦିଆହେଲା, ସେଇ ଦିଆ ବି ଅଛି, ସେଇ ଦିଆରେ ପୁଣି ଏଠି ସେମିତି ହେବ। ମୁଁ ଏତେ ସ୍ପିଡ଼ରେ ଦେଇନି, ଯେହେତୁ ଭିଡ଼ିଓ ବନାଉଛି ତ ସେଥିପାଇଁ ସ୍ପିଡ଼ କରିଦେଇଛି। ଏସବୁ ସରିଲା ପରେ ଯାଇକି ଆମର ଖିଆ ହେଲା। ଏଠି ବି ସବୁ ସେମିତି ଯାହା ପତ୍ରରେ ଦିଆହେଲା ଆଗ ପଟରେ ଥୁଆ ହେଲା, ତାପରେ ଚଳୁ ଦିଆ ହେଇକି ମୁଣ୍ଡି ଠିଆ ଠିଆ ମୁଣ୍ଡିଆ ମାରିକି ପୁରା ଆମ ଘରେ ସମସ୍ତେ ଖାଇଲୁ। ଖାଇସାରିକି ମୁରୁଜ ତଳେ ଖାଲି ପକା ହେଇଥିଲା। ମୁଁ କହିଲି ଚାଲ ମାମା ଯାଇକି ଫଟୋ ଫଟୋ ଟିକେ ଉଠେଇକି ଆସିବା, ନହେଲେ କାମ ବହୁତ କାମ ନା, ପିଠାପଣା ପାଇଁ ସବୁ ନଡ଼ିଆ ଫଡ଼ିଆ କୋରି କାରିକି ଆସିଲି। ଦେଖନ୍ତୁ ମୋ ଝିଅ, ଏଇ ଡରରେ ମୁଁ ସେଥିପାଇଁ କେବେ କିଛି କରେନି, ମୁଁ ଜାଣିଥିଲି ମୋ ଝିଅ ରଖିବନି। ଏବେ ଦେଖନ୍ତୁ ଫୁଲ ହେରିକା ସବୁ ସଜାସଜି ହେଉଛି। ଅଂଶ ରଚନା ଝିଅ ସେ କେମିତି ହେଉଛି ଦେଖନ୍ତୁ, ଖାଲି ଘର ସାରା ବୁଲୁଛି। ତାପରେ ଅଂଶକୁ କହିବ କାଖା, ପୁଣି ତା ଅଂଶକୁ ଧରିକି ମାରିବ। ଦେଖନ୍ତୁ ତା ଗାଲ ଫାଲ ଚିପିକି କେମିତି ମାରୁଛି। ଆଜିକାଲି ବହୁତ ଦୁଷ୍ଟ ହେଉଛି ନିଷ୍ଠା, କେମିତି ହେଉଛି ଆପଣମାନେ ଦେଖନ୍ତୁ। ଘର ସାରା ବୁଲୁଛି ପୁରା ମାଲିକାଣୀ, ସେଇ ହିଁ ମାଲିକ। ଦେଖନ୍ତୁ ମୋର ଯୋଗୁଁ ତ ଯାହା କଲା। ବୋଉର ରଚନାରେ ଏଠି ମଣ୍ଡା ପିଠା ତିଆରି କରୁଛନ୍ତି। ମୁଁ ଗୋଟେ ଭାରି ରଖି ବସେଇ ଦେଇକି ଟିକେ ଭିଡ଼ିଓ କରିଦେଲି। ଭିଡ଼ିଓ କରିଦେଇ ଯାଇ ପୁଣି ମୁରୁଜ ତିଆରି ପକେଇଲି, ଆମର ଉପର ଘରର ମୁରୁଜ ପକେଇଲି। ଦେଖନ୍ତୁ ଝିଅକୁ କବାଟ ଦେଇକି ଆମେ ରଖିଦେଇଛୁ, ନହେଲେ ଏକୁ ବି ଘାଣ୍ଟି ଦେବା, ଏକୁ ଘାଣ୍ଟିବ ଲାଷ୍ଟକୁ ଆପଣ ଦେଖିବେ। ତାପରେ ଆମେ ଏମିତି ସଜେଇଛୁ। ଦେଖନ୍ତୁ ବାଲକୋନିରେ ଲିଚୁ ବି ଲଗା ହେଇଛି, ଯେହେତୁ ଖୋଲା ହେଇନି ଝିଅ ପଳେଇଯିବ। ତ ବେଶୀ ବି ଏଥର ମୁରୁଜ ଭଲସେ ପକେଇଲିନି, ତାର କାରଣ ହେଉଛି ମୁଁ ଜାଣିଛି ନିଷ୍ଠା ରଖିବନି, ସବୁକୁ ଘାଣ୍ଟି ଦେବ। ଏବେ ସନ୍ଧ୍ୟା ପାଇଁ ପୁଣି ରେଡ଼ି ହେଇଗଲୁ, ଦିଆ ସବୁ ଥୋଇଛୁ। ନିଷ୍ଠାର ପ୍ରବଳ ଇଚ୍ଛା ତା ଦେହରେ ଟିକେ ହାତ ମାରିବ, ଟିକେ ଧରିବ। ଦେଖନ୍ତୁ ସନ୍ଧ୍ୟା ପାଇଁ ରେଡ଼ି ହେଇଗଲା। ପିଠା ତିଆରି ତ ଅଲରେଡ଼ି ସରିଯାଇଛି, ମୁଁ ଆଉ ଦେଖେଇ ପାରିଲିନି ସେଇଟା। ତ ଏବେ ପୂଜା ହେଉଛି, ଅଂଶ ପୂଜା କରୁଛି। ଅଂଶକୁ ତ ଆସେନି, ବୋଉ ବସିକି କହୁଛି ଏଇଟା କର ସେଇଟା କର। ଫାଇନାଲି ଅଂଶ କରିପାରିବ ନାହିଁ, ବିରକ୍ତ ହେଇଯିବ, କହିବ ସେଗୁଡ଼ାକ ମୋତେ ଆସୁନି, ମୁଁ ସେଗୁଡ଼ା କରିପାରିବିନି, ତୁ ଆସିକି କର। ତାପରେ ମୁଁ ଯାଇକି ସେଠି ବସିକି ବୋଉ ଗୋଟେ ଗୋଟେ କହିଦେଲା, ମୁଁ ସବୁ ଯେମିତି ଯେମିତି କହିଲା ମୁଁ ସେମିତି ସେମିତି କଲି। ସମସ୍ତେ ବସିକି ଦେଖୁଛନ୍ତି। ଆମର ତଳେ ଭଡ଼ାଟିଆ 2 ଜଣ ଥିଲେ, ଆମ ରେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ ବି ବସିକି ଦେଖୁଛନ୍ତି, ବୋଉ ବସିକି ଦେଖୁଛି। ସବୁ ଯେମିତି ଯେମିତି ଗଲା। ତାପରେ ମୁରୁଜ ପକାଇବା ପାଇଁ ସେ ଚାଉଳ ଚୁନା ରହିଯାଇଥିଲା। ବୋଉ କହିଲା ତାକୁ ରଖିନି, ସବୁ ଯାକ ପକାଇଦିଏ, ପକାଇଦେଲି। ବହୁତ ବର୍ଷ ପରେ ମୁଁ କାଉରିଆ କାଠି ଜାଳିଲି, କେବେ ଜାଳିନଥିଲି। ସବୁବେଳେ ତ ବାହାରେ ବାହାରେ ଏସବୁ ଜଣା ନଥିଲା। ବୋଉ କହିଲା ନାଇଁ କର, ଏଇଟା ଭଲ କଥା ନାହିଁ। ଅଲଗା ଅଲଗା ରହୁଥିଲୁ ଅଲଗା କଥା, ଏବେ ନିଜ ଘରକୁ ଆସିଲୁଣି, ସବୁ ମନା, ସବୁ ଫେଷ୍ଟିଭାଲ୍ ଯେମିତି କରନ୍ତି ସବୁ ତ ଭୁଲି ଭାଲି ଗଲେଣି ସମସ୍ତେ, ଆଉ କିଛି ବି ମନେ ରଖୁନାହାନ୍ତି ପରମ୍ପରା, କିଛି ବି ସବୁ ଭୁଲିଗଲେଣି, କର। ମୁଁ କହିଲି ଠିକ୍ କଥା, ଭଲ କଥା। ସବୁଦିନ ତ ଯେମିତି ଆମେ ଚଳୁଛନ୍ତି ଦୈନନ୍ଦିନ, ତାର ସବୁ ଟିକେ ୟୁନିକ୍ ହେଲେ ବେଶୀ ଭଲ। ଆପଣମାନେ ବି ମନାନ୍ତୁ, କରନ୍ତୁ, ବହୁତ ମଜା ଆସିବ। ଅବଶ୍ୟ ରେଷ୍ଟ ମିଳିଲାନି, ବାଧିଗଲା, କିନ୍ତୁ ମଜା ବି ଆସିଲା। ଦେଖନ୍ତୁ କାଉଁରିଆ କାଠି ମଝିରେ ମଝିରେ ବ୍ୟାକ୍ ସାଇଡ଼୍ରେ ଏତେ ଜୋର ବାଣ ଫୁଟୁଥିଲା, ନିଷ୍ଠା ବହୁତ ଜୋର କାନ୍ଦୁଥିଲା, ଠିଆ ହେବା ପାଇଁ ବିଲକୁଲ ରାଜି ନୁହଁ, ତୁ ମୋତେ କାଖା। ସେ ଡରି ଯାଉଥିଲା ପ୍ରବଳ, ବଡ଼ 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 ଜୋରରେ ଶବ୍ଦ ହେଉଥିଲା ବି। ଦେଖନ୍ତୁ କାଉଁରିଆ କାଠି ଆମେ ଲଗେଇଲୁ। ତାପରେ ଆମର ଆମେ ଭୁଲି ଯାଇଥିଲୁ ସେଇଟା କ'ଣ କ'ଣ କହିକି ଡାକନ୍ତି, ତ ସେ ଆମର ଯେଉଁ ମାନେ ଆମ ରେଣ୍ଟରେ ଯେଉଁ ଅଛନ୍ତି ସିଏ କହିଦେଲେ। ତାପରେ ଆମେ ଆସୁଥିଲୁ, ମୋର ସେ ରେଣ୍ଟରେ ଯିଏ କହିଲେ ଦିଦି ଠିଆ ହୁଅନ୍ତୁ, ବ୍ୟାକ୍ ସାଇଡ଼୍ଟା ବ୍ଲାକ୍ ଅଛି, ଗୋଟେ ଫଟୋ ଉଠେଇବା। ମୁଁ ଠିଆ ହେଇଗଲି। ଏବେ ଆମର ଯେଉଁ ମୁରୁଜ ପଡ଼ିଥିଲା, ନିଷ୍ଠା ଆଉ ସେଇଟା ନ କଲେ ଆଉ ଭଲ ଲାଗିବ କି? ଦେଖନ୍ତୁ ତ କେମିତି ଘଷି ଘଷିକି ସବୁ ଛଡ଼ଉଛି ଦେଖ। ତାପରେ ଆମର ଯେଉଁ ଲାଇଟ୍ ଲାଗିଥିଲା ସବୁ ଫଟୋ ଫଟୋ ଉଠେଇଲୁ। ଆଉ ଦେଖନ୍ତୁ ଆଉ କିଛି ନାହିଁ, ଯାହା ଆମର ବାଲକୋନିରେ ଲାଇଟ୍ ଲାଗିଥିଲା, ଲିଚୁ ଲାଗିଥିଲା, ତା ଦେହରେ ଆମେ କିଛି ଫଟୋ ଫଟୋ ଉଠେଇଲୁ, ବାସ୍ ଏତିକି। Thank you, happy Diwali.